ଭାଇ ଲୁଚିବା ପାଇଁ ଜାଗା ନାହିଁ ଏବେ ଏଇଟାକୁ ଦେଖୁଥା ଇଏ ଭାଇ କଣ ଏଇ ଲୋକ कहां से आते हैं अबे कांथो भीतर मार दला बे मुड़ छिढाई ऊपर को देखु दिली अच्छा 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 मो बॉडी ता दिसु थिला बे ताको कांथो भीतर टिके टिके ए पड़े बे ए पड़े बे हेड हेड पाछे रुआ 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 ମୋ ଗୁଳି ସରିଗଲା ଆମ ନାଇଁ ମୋବାଇଲ ଭାଇ ବର୍ଷା କରୁଛନ୍ତି ବି ଡରା କେତେ ଟାଇମ ତୋର ଲୋଡ଼ କରିବା ମେସିନ ଅନ୍ଧାର ଯିବ ତେ ମତେ ମାରିଦେଲ ତମେ ତମେ ମତେ ମାରିଦେଲ ଏ ରେ ମୁଁ ଗଳି ପଡ଼ିଲି ମୁଁ ଗଳି ପଡ଼ିଲି ପଡ଼ିଲୁ ଉପର ଉପରେ ଉପରେ ଜଣେ ଅଛି ଉପରେ ଉପରେ ଗୋଟେ ମରିବା ଉପରେ ଆମର ମୁଁ ତମ ପାଖ ଆସୁଛି ହେଲା ଏଇଠି ଅଛି ଓହ ମତେ ମାରିଦେଲା କୋଉଠୁ ବେ ସେ ସ୍ନାଇପର ମାରିଦେଲା ଇଏ ଭାଇ ଗୋଟେ ଭ୍ୟାନ ଆର ସାଇଡ୍ରେ ଦାନ୍ତ ଅଛି ପୁରା ଗୋଟେ ଫଟେଇ ଦେଇଛି ସେଇଠୁ ମାରୁଛୁ ଭାଇ ଦେଖ ଭାଇ ଭଲ ଦେଖାଉଛି ତୁ ତଳେ ଏକା ଅଛୁ ସେ ଉପରେ ଅଛୁ ଏଇଠି ଜଣେ ଅଛି ବା ମୋ ପାଖରେ ନାହିଁ ବେ ନା ନା ଯୋଉଠି ମାରିଲୁ ସେଇଠି ଅଛି ଯୋଉଠି ମାରିଲୁ ସେଇଠି ଅଛି ଆଉ ତାକୁ ଡାଉନ କରିଦେଇଥିଲା କି ଓହୋ ଜିତିଗଲେ ବେ ଉପରେ କିଏଟା ମାରୁଛି ମାରିଲି ମୁଁ ରୋନ୍ ରୋନ୍ ମୋ ପାଖରେ ଇଏ ଭାଇ ପଛରେ ସିଲ୍ଡ ସିଲ୍ଡ ଧରିକି ଆସିଲାଣି ସେ ଏଇଠି ଥିବ କିଏ ଦେଖ ବାସ୍ ବାସ୍ ସେଟାକୁ ଫଟାଓ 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 ସେଇ ବଟନ ସେଇ ବଟନଟାକୁ ଆଉ ଥରେ ଯିବ ସେଟା ବୁଝିଲି ଯେ ତୋ ମୋ ପାଖରେ ଅଛି ବା ଉଠି ଯାଉ ଅଛନ୍ତି
ମାଇଲା ମାଇଲା ଗୋଟେ ଅଛି ସେଇଠି ଗୋଟେ ଅଛି ତମ ସାଇଡ଼ରେ ମୋ ସାଇଡ଼ରେ ମାରୁଛି ବା ମତେ କାନ୍ଥ କଣା କରିସାରିଲାଣି ମୁଁ ବାହାରକୁ ଯାଉଛି ଡିଫ୍ୟୁଜର କା ପାଖରେ ଅଛି ମୋ ପାଖକୁ ଆସ ପୁରା ଖାଲି ମୋ ପାଖରେ ପୁରା ଖାଲି ଡିଫ୍ୟୁଜର ମତେ ନିଞ୍ଜାଟା ଗୋଟେ କିଏ ଗୋଟେ ମାରିବାକୁ ଆଇଥିଲା ମଲା ଗ୍ରେନେଡ୍ ଲଗେଇଥିଲା ଏଠି ଫଟାଓ ଫଟାଓ ଏଇଟା ମୁଁ ଏଠି ଯାହା ଡ୍ରୋନ୍ରେ ଜଗିଦେଲି ଏଠି ଏହେ କୋଉଠୁ ମାରିଲା ମତେ ଗୋଟେ ଉପରେ ଉପରେ ଯାହାନି ଯାହାନି ଉପରେ ଅଛି ଆସିବାକୁ ଦିଅ ହେଇଗଲା ଛାଡ଼ ଦେଖ ଆସିଲା ବୋଧେ ସାଇଡ୍ ଦେଖ ସାଇଡ୍ ଦେଖ ଆସିଲାନି ଆମେ ଜିତିଲେ ବା ବାବା ନା ସିଏ କରିଦେଲା ଡିସାର୍ମ ଆମେ ଜିତିଲେ ନା ଆମେ ଜିତିଲେ ଆମେ ଜିତିଲେ ବମ୍ ଆରେ ଆମ କାମ ବମ୍ ଡିସାର୍ମ କରିବାର ନଥିଲା କି ତଳୁ ତଳୁ ସାଇଡ୍ରୁ ଆସିବ ହେଲା ତୁ ଏପଟକୁ ଦେଖେ ଏଇପଟୁ ସେପଟେ କିଛି ଲାଗିନି ପାଣି ସାଉଣ୍ଡ କଣ ଦେ କୋଉଠି ଉପରେ ହେଲା ଉପରେ ଯେ ଏଇପଟେ ମୋ ପଟ ସାଇଡ୍ରେ ଓ ପ୍ରକ୍ସିମିଟି ଆଲାର୍ମ କୋଉଠି ଚାଲିଛି ଇଏ ଭାଇ ଫିଲ୍ଡ ଧରିକି ଆଇଲେଣି ତମେ ଡୋର୍ଟା ଦେଇଦେଇଛ ମୁଁ ଗୋଟେ ରୁମ୍ରେ ଅଛି ମତେ ବାହାର ଡୋର୍ ଦେଇଦେଇକି ପଳେଇଛନ୍ତି ସିଲ୍ଡ ଧରିକି ଆସିଛି ମାର ଦେଲି ତାକୁ ଲାଇକ୍ ଠୋକି ଦବା କେ ଲାଇକ୍ ଠୋକି